ନମସ୍କାର friends, welcome back to our channel। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କିଛିଟି ଇନଫର୍ମେସନ୍ ରହିଛି। ଗୋଟେ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି କି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, 1.5 ଲକ୍ଷ ପଦବୀ ପୂରଣ ହେବ ସେ ନେଇ ଏବଂ ଅନ୍ୟଟି ରହିଛି ସୁଭଦ୍ରା ଯୋଜନାକୁ ନେଇ। ଦୁଇଟି ଇନଫର୍ମେସନ୍ ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଏଠାରେ ଦେଖନ୍ତୁ ରହିଛି, ସୁଭଦ୍ରା ଯୋଜନା ହୋଇଛି ଗେମ୍ ଚେଞ୍ଜର, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ, ଚାଲନ୍ତୁ ଜାଣିବା। ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 500 ବିଲିୟନ ଅର୍ଥନୀତି ଆଡ଼କୁ ଆଗଉଛି ଓଡ଼ିଶା। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ନୂଆ ସରକାରଙ୍କର ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଥମେ ରହିଛି, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଏହି ବକ୍ତବ୍ୟଟି ରହିଛି, ଯେଉଁଥିରେ ସେ କହିଛନ୍ତି, 500 ବିଲିୟନ ଅର୍ଥନୀତି ଆଡ଼କୁ ଆଗଉଛି ଓଡ଼ିଶା। 500 ବିଲିୟନ ଅର୍ଥନୀତି ଆଡ଼କୁ ଓଡ଼ିଶା ଆଗେଇଛି ବା ଆଗଉଛି। ନୀତି ଆୟୋଗ ବୈଠକରେ ଅନ୍ୟ ଏକ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ କି 150 ପଦବୀ ପୂରଣ କରାଯିବ, ସେଥିନେଇ ପଦକ୍ଷେପ ନିଆଯାଉଛି। ଆଗକୁ ରହିଛି, ସୁଭଦ୍ରା ଗେମ୍ ଚେଞ୍ଜର ହେଇଛି, 1 କୋଟି ମହିଳାଙ୍କୁ ହଜାର କୋଟି ଟଙ୍କା ମିଳିଛି। ତ ସୁଭଦ୍ରା ଯୋଜନା ଯେବେଠାରୁ ଆରମ୍ଭ ହୋଇଛି, 1 କୋଟି ମହିଳା ଏଠାରେ ଉପକୃତ ହେଇଛନ୍ତି। 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ମିଳିସାରିଛି। ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ତା ସହିତ ଆଉ ଗୋଟେ କଥା ରହିଛି ଏଠାରେ କି ସମସ୍ତ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଜାତୀୟ ଶିକ୍ଷାନୀତି ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇଛି। ସେ ଆହୁରି କହିଛନ୍ତି ଯେ ଜନଶୁଣାଣିରେ ଲୋକଙ୍କର ସମସ୍ୟା ସମାଧାନ ହୋଇଛି। 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ଆମେ କିଛିଟି କଥା ଜାଣିଲେ। ପ୍ରଥମେ ତ ସୁଭଦ୍ରା ଯୋଜନା, ଯେଉଁଥିରେ 1 କୋଟି ମହିଳା ଉପକୃତ ହେଇଛନ୍ତି, ଯେଉଁଥିରେ କି 10,000 କୋଟି ଟଙ୍କା ମହିଳାମାନଙ୍କୁ ମିଳିଛି। ତା ସହିତ ସମସ୍ତ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବ। ତା ସହିତ 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ତା ସହିତ ଜାତୀୟ ଶିକ୍ଷାନୀତି ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେଉଛି। ଏହିସବୁ ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଏହି ଦାବି ରଖିଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି। ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।